ଗୋଟେ ଛୋଟ ସ୍କୁଲ ପିଲାମାନେ ଗୋଟେ ଏକ୍ଜିବିସନ୍ କରିଥିଲେ, ଡଙ୍ଗାର ସେଫ୍ଟି ସମ୍ପର୍କରେ ସେ ଗୋଟେ ଏକ୍ଜିବିସନ୍ କରିଥିଲେ। ସାର୍ ପଚାରିଲେ ତମକୁ ଏଇଟା କ'ଣ, ନା ଏଇଟା ଡଙ୍ଗା, ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୁଫ୍ ଡଙ୍ଗା, ସେଟା କ'ଣ ପାଇଁ କରିଲ? ସେଟା କିଛି ଦିନ ପୂର୍ବେ ସେ ଝିଅଟା ଏବେ ଘଣ୍ଟେ ପୂର୍ବେ ମୋତେ କହିଲା, କହେ ଆମ ଅଞ୍ଚଳରେ ଗୋଟେ ଡଙ୍ଗା ବୁଡ଼ି ଯାଇଥିଲା, ଡଙ୍ଗା ବୁଡ଼ିଗଲା ପରେ ବହୁତ ଲୋକଙ୍କର ପ୍ରାଣହାନୀ ହେଇଥିଲା, ଏଟା ଆମ ମନକୁ ବହୁତ କଷ୍ଟ ଦେଇଥିଲା। ସେ କଷ୍ଟରୁ ଆମକୁ ପ୍ରେରଣା ଦେଲା ଯେ ଗୋଟେ ଏ ପ୍ରକାର ବୈଜ୍ଞାନିକ ଉପକରଣ ତିଆରି କରିବା, ଡଙ୍ଗାଟା ବୁଡ଼ିବନି ଯେମିତି। ବନ୍ଧୁଗଣ, ଇଏ ଜର୍ମିନେସନ ଜାମଳ ତାକୁ ଗୋଟେ ଆସିଲି, ଗୋଟେ ଛୋଟ ଏକଦମ ବାଲ ବାଟିକାରେ ପଢ଼ୁଥିବା 4-5 ବର୍ଷର ଛୁଆମାନେ ଥିଲେ। ସେ ଛୁଆ ଗୋଟେ କହିଲା ଯେ ଏଇଟା କ'ଣ ତୁମେ ପ୍ରୋଜେକ୍ଟ କରିଛ? ସାର୍ ପଚାରିଲେ ଏଇଟା କ'ଣ ପ୍ରୋଜେକ୍ଟ କରିଛ? ଗୋଟେ ଆମ୍ବ ଟାକୁଆ ଦେଖେଇଲା, ଗୋଟେ ପଟ୍ରେ ଗୋଟେ ଆମ୍ବ ଗଛ ଲାଗିଥିବାର ଦେଖେଇଲା। ଏଇଟା କ'ଣ? ନା ଏଇଟା ଜର୍ମିନେସନ ପ୍ରକ୍ରିୟା, ସେ ଛୋଟ ଜୁହାକୁ ହେଉଛି ଜର୍ମିନେସନ ପ୍ରକ୍ରିୟା। କେମିତି? ସାର୍ ପଚାରେ କ'ଣ ଏଇଟା ଟାକୁଆ ଲଗେଇଦେଲେ ଆମ୍ବ ହେଇଯିବ? କହିଲେ ନା ନା, ସେ କହୁଛି ଛୋଟ ଛୁଆଟା, ପାଣି ଦେବା ପାଇଁ ପଡ଼ିବ, ପବନ ଲାଗିବ, ସେଥିରେ ତେବେ ଗଛ ହବ। ବନ୍ଧୁଗଣ, ୟା ନାଁ ହେଲା ମଲ୍ଟି ଡିସିପ୍ଲିନାରୀ। ଏଗୁଡ଼ା ଯେଉଁଟା ହେଉଛି ଏଠି ନା, କିନ୍ତୁ ସମ୍ବଲପୁର ୟୁନିଭର୍ସିଟି ଯେତେ କନକ୍ଲେଭରେ ମୁଁ ସ୍ୱୀକାରୋକ୍ତି କରୁଛି, ଏମିତି ଆପଣମାନେ ଲାଗୁ କରି ସାରିଲେଣି। ଛୋଟ ଛୁଆଙ୍କର ଏକ୍ଜିବିସନରୁ ଆରମ୍ଭ କରିକି ହାୟର ଏଜୁକେସନ ଇନଷ୍ଟିଚ୍ୟୁସନର ପିଲାମାନଙ୍କର ପ୍ରୋବ୍ଲେମକୁ, ଚ୍ୟାଲେଞ୍ଜକୁ ସମାଧାନ କରିବାର ମାଇଣ୍ଡ ସେଟ୍, ଏଗୁଡ଼ିକ ଏନ୍ଇପିର ଫିଚର। ଏଗୁଡ଼ିକ ସମ୍ପର୍କରେ ଆଜି ଦେଶରେ ସହମତି ବନୁଛି। ଆମେ ଯେଉଁ ଶିକ୍ଷା ପ୍ରଣାଳୀରେ ପାଠ ପଢ଼ିଲେ, ଏ ପ୍ରଣାଳୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଇଂରେଜମାନେ କଲୋନି ପିରିୟଡ଼ରେ ଆମକୁ ଲମ୍ବା ସମୟ ଶାସନ କରିବା ପାଇଁ ଗୋଟେ ଏଜୁକେସନ୍ ମେଥଡ଼ ବାହାର କରିଥିଲେ। ମ୍ୟାକଲେ ନାମକ ଜଣେ ବ୍ୟକ୍ତିଙ୍କୁ କାମ ଦିଆଯାଇଥିଲା, ସେ ମ୍ୟାକଲେ ମିନିଟ୍ସରେ ଯେଉଁମାନେ ଇତିହାସର ଛାତ୍ର ତାକୁ ପଢ଼ିବା ଦରକାର, କେବେ ପଢ଼ିଥିବେ ସେଥିରେ ଲେଖା ଯାଏ, ଯେ ଗୁଗଲରେ ସର୍ଚ୍ଚ କଲେ ମିଳିବ ବି ସେଟା, ଯେ ଭାରତକୁ ଲମ୍ବା ସମୟ ପର୍ଯ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଦବେଇକି ରଖିବା ପାଇଁ, ଶୋଷଣ କରିବା ପାଇଁ ଆମେ ଏ ପ୍ରକାର ଗୋଟେ ଶିକ୍ଷା ବ୍ୟବସ୍ଥା କରିବା ଯେଉଁଥିରେ ସେମାନେ ବୋକା ବନିଯିବେ। ଏ କଥାଟା ଧର୍ମେନ୍ଦ୍ର ପ୍ରଧାନର ଭାଷଣ ନୁହେଁ, ଏଇଟା ମ୍ୟାକଲେ ମିନିଟ୍ର ଉଲ୍ଲେଖିତ ସାହିତ୍ୟ। ଆମେ ସ୍ୱତନ୍ତ୍ରତା ପାଇବା ପରେ ଆମେ କିଛି ଜିନିଷ ଭଲ କରିଲେ, ନହେଲେ ଆମେ ୟୁନିଭର୍ସିଟି ବନେଇଥାନ୍ତେ, ଏତେ ସବୁ ଇନଷ୍ଟିଚ୍ୟୁସନ୍ ବନେଇଥାନ୍ତେ କେମିତି? କିନ୍ତୁ ଗୋଟେ ସମୟରେ ଆବଶ୍ୟକତା ଥିଲା ଏହାର ମୂଳ ପରିବର୍ତ୍ତନ କରିବା। ମୂଳ ପରିବର୍ତ୍ତନ ନ କଲେ ଥର୍ଡ ପ୍ରୋସେସ୍ଟା କ'ଣ ହବ? ଯେମିତି ମୁଁ ଆପଣଙ୍କୁ ତିନୋଟି, ମୁଁ ତ ମୁଁ ଅଜିରେ ଏବେ ଗୋଟେ ଜାଗାରେ କହିଥିଲି, ଯଦି ମୁଁ ଆଜି ରାଷ୍ଟ୍ରୀୟ ଶିକ୍ଷା ନୀତି ସମ୍ପର୍କରେ କହିବି ମୁଁ ନିଜେ ଭାବୁକ ହେଇଯାଏ।